ନବମ ଶ୍ରେଣୀ ସମେଟିଭ୍ ୱାନ୍ ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ଏ ବିଷୟରେ ଆମେ ଅବଗତ ଅଛୁ, ୟୁଟ୍ୟୁବ୍ ମାଧ୍ୟମରେ ଏହା ତାଙ୍କର ନଜରକୁ ଆସିଛି। ତେବେ କେଉଁଠୁ ଏହି ପ୍ରଶ୍ନପତ୍ର ଭାଇରାଲ ହେଉଛି ସେ ନେଇ ତଦନ୍ତ କରିବାକୁ ବୋର୍ଡ ସଭାପତିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନାଯୋଗ୍ୟ ଯେ ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ପ୍ରଶ୍ନ ୟୁଟ୍ୟୁବ୍ରେ ଭାଇରାଲ ହେଉଛି। ଯେଉଁଦିନ ପରୀକ୍ଷା, ତାର କିଛି ଘଣ୍ଟା ପୂର୍ବରୁ ଭିଡ଼ିଓ ମାଧ୍ୟମରେ ପ୍ରଶ୍ନ ଏବଂ ଉତ୍ତରକୁ ଏକ ଭିଡ଼ିଓ କରି ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରାଯାଇଛି। ଖାଲି ସେତିକି ନୁହେଁ, ଏହା କିଛି ସମୟ ମଧ୍ୟରେ ଭାଇରାଲ ମଧ୍ୟ ହୋଇଯାଇଛି। ତେବେ ଏଭଳି ପ୍ରଶ୍ନପତ୍ର ଭାଇରାଲକୁ ନେଇ ଚିନ୍ତାରେ ପଡ଼ିଛି ବୋର୍ଡ କର୍ତ୍ତୃପକ୍ଷ। ରିପୋର୍ଟ ବିଓପି ନ୍ୟୁଜ୍।